ଯଦି ସେ ଝିଅ ପିଲା ଧରିଦେଲେ ଅସୁବିଧାଟା କ'ଣ ଅଛି? ଯଦି ସେ ତ ମଣିଷ ନା, କହୁଛି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ। ଅସୁବିଧା କଣ ଆଜ୍ଞା? କିଛି ହବନି ଆଜ୍ଞା, ସିଏ ତା ଇଚ୍ଛା, ସିଏ ବାବା ଲୋକ, ଭଗବାନ, ସିଏ ତ ଯାହା ଇଚ୍ଛା କରିବେ। ତ ଭାଇମାନେ, ଆଜି ଭିଡିଓ କରିବାର ମୁଖ୍ୟ କାରଣ ଏହା ଯେ ମାଉସୀ ଏମିତି କଥା କହିଲେ, ସାରଥୀ ବାବାକୁ ଏମିତି ଟେକି ଦେଲେ ଯୋଉଟାକି ମତେ ବାଧ୍ୟ କରିଲା ଭିଡିଓ କରିବା ପାଇଁ। ଆଉ ଯଦି ମୋ ଭିଡିଓ ଦ୍ୱାରା କୌଣସି ଲୋକର ବା କୌଣସି ସମ୍ପ୍ରଦାୟର ବା କୌଣସି ବ୍ୟକ୍ତି ବିଶେଷଙ୍କର ଯଦି ମନରେ ଟିକେ ବି ଆଘାତ ଦେଇଥାଏ ବା ତାଙ୍କ ଧର୍ମ ପ୍ରତି କୌଣସି ଆଞ୍ଚ ଆସିଥାଏ, ଭାଇ ଦୟାକରି ମତେ ମାଫ କରିଦେବେ। କାହିଁକି ନା ମୁଁ ଟିକେ କଥା ପାଇଁ ମୁଁ ଆଜ୍ଞା ଭିଡ଼ିଓ କରୁଛି, ଆଉ ଜନସଚେତନା କରିବା ପାଇଁ ହିଁ ଭିଡ଼ିଓ କରୁଛି। ତ ଦୟାକରି ମାଫ କରିଦେବେ। ଆଜି ତ ଯେତେବେଳେ ମୁଁ ମୋବାଇଲ୍ଟି ଦେଖୁଥାଏ ସେହି ସମୟରେ ବାହାରି ପଡ଼ିଲା ଏକ ଫଟୋରେ ଫୁଲମାଳ ଚଢ଼େଇକି କଳ କୀର୍ତ୍ତନ ବଜେଇକି ଚଲେଇଛି, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ। ଠିକ୍ ଅଛି ଆଜ୍ଞା, ମୁଁ ସେ କଥା ଉପରକୁ ଯାଉନି ଆଜ୍ଞା। କରନ୍ତୁ ତାଙ୍କର ମନର ଭାବନା, ତାଙ୍କର ଇଚ୍ଛା, ତାଙ୍କର ଭିତର କଥା, ଆମେ କିଛି ତା ଉପରକୁ ଜଜ୍ମେଣ୍ଟ କରିବିନି କି କହିବା ପାଇଁ ଚାହୁଁନି ଆଜ୍ଞା। ବଟ୍ ସେ ଜାଗାରେ ଜଣେ ମାଉସୀ ଥିଲେ ଯେ ଏମିତି କଥା କହିଲେ ଆଜ୍ଞା, ସେଇଥିପାଇଁ କେବଳ ମୁଁ ଭିଡ଼ିଓଟା ବନେଇଛି, ନଚେତ୍ ମୋର କିଛି ଭିଡ଼ିଓ କରିବାର ନଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବାଇ ଦେଇଥାନ୍ତୁ। କାହିଁକିନା ମୁଁ ବାର ବାର କହୁଛି ଆଜ୍ଞା, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବଟନ୍ ଦବାଇ ଦେଇଥାନ୍ତୁ। କାହିଁକିନା ମୋ ଭିଡ଼ିଓଟା ଯେଉଁ ଦମଦାର ଭିଡ଼ିଓ ସବୁ ଆଣୁଛି ଆଜ୍ଞା, ସେ ଭିଡ଼ିଓଟା ଆପଣମାନେ ଦେଖିପାରିବେନି, ସେଥିପାଇଁ ମୁଁ କହୁଛି ଆଜ୍ଞା, ସବସ୍କ୍ରାଇବ୍ ବଟନ୍ରେ ଗୋଟେ କ୍ଲିକ୍ କରିବେ ଆଉ ଅଲ୍ ବଟନ୍କୁ ଦବାଇ ରଖିବେ। କାହିଁକିନା ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ଫାଷ୍ଟ ହିଁ ଦେଖିଦେବେ, ଅପଲୋଡ଼ ହେବା ମାତ୍ରେ ହିଁ ଦେଖିବେ। ଆଉ ଭାଇ, ମୋ ବ୍ଲଗ୍ ଚ୍ୟାନେଲ୍ କଥା କହିବିନି ଆଜ୍ଞା, ଆପଣ ଜାଣିଛନ୍ତି ମୋ ବ୍ଲଗ୍ ଚ୍ୟାନେଲ୍ କ'ଣ ଆଜ୍ଞା, ଯାଇକି ଥରେ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ, ଆଉ ଟିକେ ଭାଇ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ବେଡ୍। ଶ୍ରୀକୃଷ୍ଣ ଯେତେବେଳେ ଜେଲ୍ ଯାଇଥିଲା, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଜେଲ୍ର ଯିବାର କାରଣ ଯେତେବେଳେ ମାଉସୀଙ୍କୁ ପଚରାଯାଇଥିଲା, ମାଉସୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ତାଙ୍କ ଭାଗ୍ୟରେ ଥିଲା, ସେ ଏତିକି ଖେଳାଳିଆ କରିବେ ଯିବେ, ଆଙ୍କର ଏତିକି ଖେଳାଳିଆ କରିବେ, ଜେଲ୍ ଭୋଗିବା ଥିଲା ଭୋଗିଲା, ଅସୁବିଧା। ତାମାନେ ଯେଉଁମାନେ ଆଜ୍ଞା ଝିଅ କେସ୍ ହଉ କୌଣସି ଘଟଣାରୁ ଯଦି ଜେଲ୍ ଯାଉଛନ୍ତି, ସେମାନେ ଆଜ୍ଞା ତାଙ୍କ ଭାଗ୍ୟରେ ଲେଖା ହେଇଛି, ସେମାନଙ୍କର କିଛି ଦୋଷ ନାହିଁ ଆଜ୍ଞା, ସେମାନେ ହେଉଛନ୍ତି ନିର୍ଦ୍ଦୋଷ, କେବଳ ଭଗବାନଙ୍କର ହିଁ ଦୋଷ ଆଜ୍ଞା, ଆଉ କାହାର ଦୋଷ। ଶ୍ରୀକୃଷ୍ଣ କଣ ୟହଧାମ ତ୍ୟାଗ କଲେ? କାହିଁକି କାହିଁକି କଲେ? ତାଙ୍କ କିଏ କହିବ? ମୁଁ ଜାଣିନି, ମୁଁ କହିବି। ନମସ୍କାର, ବାଏ ବାଏ, ଟାଟା, ଗୁଡ୍ ବାଏ, ଗୟା। ସାଧାରଣ କଥା, ସମସ୍ତେ କଣ ଜେଲ୍, ଆମେ ବି ଚାହିଁଲେ କଣ ଜେଲ୍ ଯାଇପାରିବୁ? ସେମିତି କିଛି କଥା ନାହିଁ, ଜେଲ୍ ତ ସମସ୍ତେ ଯାଇପାରିବେ, ଜେଲ୍ ତ ସମସ୍ତେ ଯାଇପାରିବେ, ଜେଲ୍ର ଖାଇବା ବି ସମସ୍ତେ ଖାଇପାରିବେ, ଆଉ ସମସ୍ତେ କଣ ଶ୍ରୀକୃଷ୍ଣ ହେଇପାରିବେ? କପାଳ ଭଗବାନ ଲେଖିଛନ୍ତି, କିନ୍ତୁ ଆମେ ଲେଖିନୁ। ପ୍ରଭୁଙ୍କର ଗୋଟେ ନିୟମ ଟିକେ ଥାଏ, ମଣିଷ ଲୋକ ତ ଆମେ, ଯାହା ହେଲେ ସେ ରକ୍ତ ମାଂସ ଶରୀର। କଣ ରକ୍ତ ମାଂସ ଶରୀର ଗୁଡା? ମଣିଷ, ସେ ମଣିଷକୁ ଆପଣ ଭଗବାନ କରିକି ପୂଜା କରୁଛନ୍ତି, ଶ୍ରୀକୃଷ୍ଣର ବଇଁଚେ ଜଳେଇ ଦେଇଛନ୍ତି, ତାର ମାନେ ମୟୂର ଲଗେଇ ସାରିଲେଣି, ଶ୍ରୀକୃଷ୍ଣଙ୍କ ପାଦୁକା ଦେଇ ସାରିଲେଣି, ଆଉ ସେ ମଣିଷ ଶରୀର କେମିତି ହେଲା? ଆଉ ସେ ରକ୍ତ ମାଂସ ଶରୀର ଗୁଡା କେମିତି ହେଲା? ଯେ ଭଗବାନ, ଭଗବାନଙ୍କ ପାଖରେ କ'ଣ କଣ୍ଟ୍ରୋଲିଂ କରିବାର ପାୱାର ନାହିଁ ନା ତାଙ୍କର କିଛି ନାହିଁ? ଯଦି ସେଟା ନାହିଁ ତାହେଲେ ସେ ଭଗବାନ କେମିତି ହେଲେ? ଯଦି ଭଗବାନ ହେଲେ ତାହେଲେ ଏମିତି କାହିଁ କଲେ? ସେଠି ଖାଲି କହିଦେଇଥାନ୍ତେ, ହଁ ମୁଁ ଆଣିଥିଲି, ଅସୁବିଧା ତ କିଛି ନାହିଁ। ଅସୁବିଧା କାହିଁ ହବ? ଅସୁବିଧା କିଛି ନାହିଁ କି, ହଁ କହିଦେଲେ ହେଇଯାଇଥାନ୍ତା, ନା କହିଲା ବୋଲିକି ଏତେ ଘଟଣା ଘଟିଗଲା। ତାଙ୍କର ନେଲେ, ଧରିଲେ, ବସିଲେ, ଉଠିଲେ, ଆମେ ମନ ଦୁଃଖ କରୁନୁ, ଆମେ ତ ତାଙ୍କ ହାତରେ ହ୍ୟାଣ୍ଡସପ୍ କରୁଥିଲୁ, ଆମେ ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲୁ, ଆମେ ତ ମୁଁ ତ ତାଙ୍କ ଦୁଇ ହାତକୁ ଧରି ହଲେଇଥିଲି। ବହୁତ ବୁରେ ହେ ହମ ବାବା, ବଢିଆ, ସୁପର। ଭୁଲ ତ ମୁଁ ଦେଖୁଛି ସାରଥୀ ବାବାଙ୍କର ନାହିଁ, ଭୁଲ ତ ଏଇମାନଙ୍କର, ଯେଉଁମାନେ କି ତାଙ୍କୁ ଏଇଭଳିଆ ସୁଯୋଗ ପ୍ରଦାନ କରିଥିଲେ ଯେ ଧରିଲା, ବସିଲା, ଉଠିଲା, ତାଙ୍କର କିଛି ଅସୁବିଧା ନାହିଁ ଆଜ୍ଞା। ବାବା, ସେ ଭଗବାନ ସବୁ କିଛି କରିପାରିବ। କେସ ଲଗା ମେରା ମଜାକ, ଆମର କିଛି ଘୋରି ହବନି, ଯଦି ସେ ଧରି ବସିଲେ ଆମର ଘୋରି ହବାର କିଛି ନାହିଁ, ଅସୁବିଧା ଅଛି ଭାଇ? ମାରୁ, ମୁଝେ ମାରୁ, ମାରୁ, ମୁଝେ ମାରୁ, ମାରୁ, ନାହିଁ ଏ ମଜାକ ହୋ ରହା ହୈ, ଏକ ସେକେଣ୍ଡ ୟାର ମଜାକ। ଯୋ ମାଉସୀ, ତମର ଘୋରି ହବନି, କିନ୍ତୁ ଘୋରି ହବା ଲୋକର ଘୋରି ହେଇଯିବ ଆଜ୍ଞା। ତମର ଆଉ କ'ଣ ଅଛି ବୟସ ଘୋରି ହବ? ତମର କିଛି ନାହିଁ, ଆଉ ଯାହାର ଘୋରି ହବ କଥା ଘୋରି ହେଇଯିବ। ଏଇଭଳିଆ ଯୋଉ ପ୍ରହର୍ଷଣ, ଏଇଭଳିଆ ଯୋଉ ମାନେ ଆସ୍ଫଳତା ଆପଣ ମାନେ ଦଉଛନ୍ତି ଆଜିକାଲି, ଯୋଉ ସାରଥୀ ବାବା ଗଲା, ତାପରେ ଗୋଟେ ବାବା ବାହାରିବ, ତାପରେ ଆଉ ଜଣେ ବାବା ବାହାରିବ, ଏବଂ ସମସ୍ତେ ଏଇଭଳିଆ ଝିଅ ବୋହୂ ଉପରେ ହାତ ପକେଇବ, ଆଉ ସେଇଟା ତମମାନଙ୍କ ପାଇଁ ବହୁତ ସୁନ୍ଦର କଥା ହବ, କାହିଁକି ନା ତମର କିଛି ପ୍ରୋବ୍ଲେମ ବି ନାହିଁ।
तुम्हारे तो एगुटा किसी आवश्यक ही नहीं सरकार खाली फालतुटार तुम कथ शुणी एत बड़ प्रॉब्लम क्रिएट कला गवर्नमेंट कहीं तरह आरोप लगे स्त्री लोक स्त्री लोक लंगला ही नाचु आरोप लगे पार ना इटे तो भल कम होता कौन टाइम महत कम कौन टाइम केन्द्रापड़ा को टेकी कौन टाइम ओडिशा रो उपाड़ी जो भल कम होता जो एमती तो भल कम ना बहुत किसी होता आम देखी जो जानी भल कम होता सी आंठुआ गोपाल हवा झील पिला होटेल कौन घटना असुविधा को काबू में रखकर अपने कदम पीछे हटा ले नहीं को जरा सबर करो बोला धक्का बुक्की नहीं करने का ये बाबा लोक भगवान सी तो चाहे करेंगे असुविधा कौन अच्छे तुम किसी हो तुम घर नहीं तुम झील बो आस प्रोब्लेम नहीं तुम झूल बो को नि रख से तुम घर घूर जित घूरू बुलाओ हेल्ले मुझे गोटे कथा कहूँ आज्ञा मौसी जो कहलि कि झील को धरी पकला धरी पकला असुविधा कौन है धरी पकला धरी पकला असुविधा कौन आज्ञा कौन एटा झीटा कौन भाविल कौन ये हाँ मैंने धरी पकला धरी पकला असुविधा कौन आज्ञा दयाक यही मंत्य आबेन तो शेष में मुझे कथा ही कहि आज्ञा मुझे कौ बाबा को विश्वास कैनी आज्ञा केवल मुझे जन को ही विश्वास कैर सी हूँ जगन्नाथ आड़ा आ मोर क्या उपर विश्वास क्या भगवान ही भावेन केवल जगन्नाथ को छड़ा क्या भावेन तो दयाक आज्ञा कहीं पर्सनाली ने बास गोटे आयरनेस गोटे जो झील पिला कथा कहला से भिडियोटा बनई से जो बाबा ना धरिकी बाबा भगवान जहाँ पारे से करेंगे ये जिनसा मत कहीं भल लगानी खाप खोलानी मध्य तो से भिडियोटा करदेवी जब भल लगे भाई मैंने लाइक एंड सेयार सब्सक्राइब करदेवे आज्ञा घंटी बटन बेल आइकन अल बटन को दबे रखिए खराब लगे आज्ञा दिल से सॉरी आज्ञा माफ करदे आज्ञा छोट भाई भाविकी आप पुओटे भाविकी आज्ञा माफ करदे कि कहीदे तो रोचे जय जगन्नाथ भल रुंतु समस्ते।